ସୁଭଦ୍ରା ଯୋଜନା ପରେ ବିଜେପି ସରକାର କଲେ ଏକ ନୂଆ ଘୋଷଣା। ମହିଳାମାନଙ୍କୁ ମିଳିବ 2500 ଟଙ୍କା। ଯେଉଁମାନେ ଗର୍ଭବତୀ ମହିଳା, ତାଙ୍କୁ ମିଳିବ 22,000 ଟଙ୍କା। ପ୍ରତି ଘରକୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଏହା ଶୁଣି ମହିଳାମାନେ ଏବେ ବହୁତ ଖୁସି। ବିଜେପି ସରକାର ତାଙ୍କ ପାଇଁ ନେଇ ଆସିଛି ବହୁତ ସାରା ସୁବିଧା। ଏଥିପାଇଁ ସ୍ୱାବଲମ୍ବୀ ହୋଇପାରିବେ ସବୁ ମହିଳାମାନେ। ବିଜେପି ସଂକଳ୍ପ ଦେଖି ଏବେ ବିରୋଧୀମାନେ ବହୁତ ଚକିତ। ଏବେ ପ୍ରତି ମାସରେ ମିଳିବ ମହିଳାମାନଙ୍କୁ 2500 ଟଙ୍କା। ଏହାର ଲାଭ ଆପଣମାନେ ବି ଉଠାଇ ପାରିବେ। ଏବେ ଏବେଠୁ ଫର୍ମ ଷ୍ଟାର୍ଟ ହୋଇଗଲାଣି। ଆପଣମାନେ ଚାହିଁଲେ ଏ ଫର୍ମ ଫିଲ୍ଅପ୍ କରି ଆପଣ ମାସକୁ 2500 ଟଙ୍କା ପାଖାପାଖି ପାଇପାରିବେ। ବିଜେପି ସରକାରର ଏଇଟା ନୂଆ ଘୋଷଣା। ମହିଳାମାନଙ୍କୁ ପଇସା ମିଳିବ ବୋଲି କହିଛନ୍ତି ଜେପି ନଡ୍ଡା। ଏବେ ପ୍ରତି ମାସରେ ମହିଳାମାନଙ୍କୁ 2500 ଟଙ୍କା ଲେଖା ମିଳିବ। ଏହାର ଲାଭ ଆପଣମାନେ ବି ଉଠାଇ ପାରିବେ। ପ୍ରଧାନମନ୍ତ୍ରୀଙ୍କର ଏବେ ଗୋଟେ ନୂଆ ଯୋଜନା। ଏହି ଯୋଜନାର ନାମ ହେଲା ଆୟୁଷ୍ମାନ ଯୋଜନା। ଏହି ଆୟୁଷ୍ମାନ ଯୋଜନାରେ ବହୁତ ସ୍ତ୍ରୀ ଲୋକ ଲାଭ ଉଠାଉଛନ୍ତି। ଏବେ ଆପଣ ବି ଲାଭ ଉଠାଇ ପାରିବେ। ଏହି ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅ। ଆପଣମାନଙ୍କ ପାଇଁ ମୁଁ ଏମିତିକା ବହୁତ ସାରା ଭିଡ଼ିଓ ନେଇ ଆସିବି। ଆଜ୍ଞା ହଁ, ଏବେ ମହିଳାମାନେ ବି ହେଇପାରିବେ ସ୍ୱାବଲମ୍ବୀ। ଜେପି ନଡ୍ଡା ଏବେ ଆୟୁଷ୍ମାନ ଯୋଜନାରେ ମହିଳାମାନଙ୍କୁ 2500 ଟଙ୍କା ଲେଖା ପ୍ରତି ମାସକୁ ଦିଆଯିବ। ଆପଣମାନେ ହେଇପାରିବେ ଏବେ ସ୍ୱାବଲମ୍ବୀ। ଆପଣ ଶୀଘ୍ର ଯାଇ ନିଜର ଏଥିପାଇଁ ଫୋନ୍ ନମ୍ବରରେ କେୱାଇସି ଆଉ ଆଧାର ସଂଯୋଗ ହେଇଥିବା ଦରକାର। ଆପଣମାନଙ୍କୁ ଡାଇରେକ୍ଟ ଯାଇ ଆପଣଙ୍କ ମାନଙ୍କ ଆକାଉଣ୍ଟରେ ପଇସା ପହଞ୍ଚିବ। ଖାଲି ସେତିକି ନୁହେଁ, ଗର୍ଭବତୀମାନଙ୍କୁ ଏକକାଳୀନ ଦିଆଯିବ 21,000 ଟଙ୍କା। ଗର୍ଭବତୀ ମହିଳାମାନେ ଏବେ ଖୁସିରେ ସନ୍ତାନ ଜନ୍ମ କରିପାରିବେ। ଆପଣମାନଙ୍କ ପାଇଁ ବହୁତ ସାରା ସୁବିଧା ନେଇ ଆସିଛି ଏବେ ବିଜେପି ସରକାର। ଆପଣ ଏଥରକ ହସ୍ପିଟାଲ ଯାଇ ଅର୍ଥ ଅଭାବ ବିନା ଜନ୍ମ କରିପାରିବେ ଶିଶୁ ସନ୍ତାନ। ଏବେ ବିଜେପି ସରକାରର ଏବଂ ଏକ ନୂଆ ଯୋଜନା। ଆପଣଙ୍କୁ ଏଲ୍ପିଜି ଗ୍ୟାସ୍ରେ ମିଳିବ 500 ଟଙ୍କା ସବସିଡ଼ି ଆଉ ଦୀପାବଳିରେ ବି ଫ୍ରି ସିଲିଣ୍ଡର ମିଳିବ। ଯଦି ଦେଖିବା, ଏହି ଘୋଷଣାଟି ଦିଲ୍ଲୀ ନିର୍ବାଚନ ପାଇଁ ହେଇଛି। ବିଜେପି ସରକାର ତା'ର ସଂକଳ୍ପ ପତ୍ରରେ ଏମିତି କିଛି ଲେଖିଛି। ଆମ ଜନତା ପାର୍ଟି ଏହି ସଂକଳ୍ପ ପତ୍ର ଶୁଣି ଚକିତ। ଯେମିତି ସୁଭଦ୍ରା ଯୋଜନା ପାଇଁ ଓଡ଼ିଶାର ରାଜନୀତି ଚର୍ଚ୍ଚାରେ ଥିଲା, ସେମିତି ଦିଲ୍ଲୀର ରାଜନୀତି ଚର୍ଚ୍ଚାରେ ଏବେ ଏହି ଯୋଜନା ପାଇଁ। ଆପଣମାନେ ବି ଏହି ଯୋଜନାରେ ଭାଗ ନେଇପାରିବେ। ଆପଣମାନେ ବି ଏହି ଯୋଜନାରେ ସ୍ୱାବଲମ୍ବୀ ହେଇପାରିବେ।